ଦୀପକ, ଆପଣମାନଙ୍କୁ ମୁଁ ଦୀପାବଳିରେ ଶୁଭେଚ୍ଛା ଜଣାଉଛି। ଏହି ଦୀପାବଳିରେ ଆପଣମାନଙ୍କୁ ଖସେଇବାର ଏକ ନୂଆ ପ୍ରୟାସ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। କହିବାକୁ ଗଲେ ଆଜିକାଲିର ପିଲା ଭାରି ବହୁତ ଲକି, କାହିଁକିନା ସେତେବେଳେ ଆମେ ଟିକିଲି ବାଣ ଖଣ୍ଡେ କିଣିବାକୁ ହେଲେ ଜେଜେର ଲୁଙ୍ଗି ନହେଲେ ମାଆର କାନି ଦରାଣ୍ଡିବାକୁ ପଡୁଥିଲା। କିନ୍ତୁ ଏବେ ପିଲାମାନଙ୍କୁ ତାକୁ ଆଉ କରିବାକୁ ପଡୁନି। ବାପାଙ୍କର ଦୀପାବଳିରେ ଦୀପ ଆଣିବାକୁ ମନ ନଥିଲେ ବି ପୁଅ ପାଇଁ ବାଣ ଖଣ୍ଡ ଧରିକି ଆସିବାକୁ ପଡୁଛି। ଏମିତି ଗୋଟେ ଦିନର କଥା, ବାପାଙ୍କର 10-12 ଟଙ୍କା କମ୍ ପଡ଼ିବାରୁ ସେ ଘରକୁ ଝୁରଝୁରିଆ ବାଣ ଆଣିଛନ୍ତି। ହେଲେ ମା ଦେଖିକି କହୁଛି, "ମୋ ପୁଅ ପାଇଁ ତାଳ ଫୁଟକା ଆଣିନ? ନେଇକି ଆସ, ନହେଲେ ମୋ ପୁଅ ଉଠିଲେ କାନ୍ଦିବ।" ବାପା କହୁଛନ୍ତି, "ରାତି 10ଟା ହେଲାଣି, କାଲି ଆଣିଲେ ହବନି?" ମା କହୁଛନ୍ତି, "ନାଇଁ ନାଇଁ, ଏବେ ଯାଇକି ତମେ ଆଣ।" ସେଇଠୁ ବାପା ସେଇଠୁ ତାଙ୍କ କଥାକୁ ଅମାନ୍ୟ ନ କରି ସେଇଠୁ ଦୋକାନକୁ ଗଲେ। ଦୋକାନକୁ ଗଲାବେଳକୁ ଦୁର୍ଭାଗ୍ୟବଶତଃ ଦୋକାନରୁ ତାଳ ଫୁଟକା ବାଣ ସରିଯାଇଛି। ଦୋକାନୀକୁ ବାପା କହୁଛନ୍ତି, "ଯଦି ତାଳ ଫୁଟକା ନାହିଁ, ନଡ଼ିଆ ଫଟକା ଦେଇଦେ, ମା ପୁଅ ଫୁଟେଇକି ଉପରକୁ ଚାଲିଯାଆନ୍ତୁ।" ଆପଣମାନେ ତ ଦେଖିଥିବେ, ଦୀପାବଳି ସରିଯିବା ପରେ ନ୍ୟୁଜ୍ ରିପୋର୍ଟର ମାନଙ୍କ ଘନ ଘନ ନ୍ୟୁଜ୍। ଏମିତି ଗୋଟେ ଏକ ନ୍ୟୁଜ୍ କଳାହାଣ୍ଡିର। ଜଣେ ନାତି ତାଙ୍କ ହାର୍ନିଆ ଅପରେସନ ଥିବା ଜେଜଙ୍କ ଲୁଙ୍ଗି ତଳେ ଗୋଟେ ବାଣ ଫୁଟେଇ ତାଙ୍କ ଜେଜ ଆଘାତ। ବାଣ ଶବ୍ଦ ଶୁଣି ଚାରି କୁକୁରଙ୍କର ଫୁସଫୁସ ବାହାରକୁ ପଳେଇ ଆସିଛି। ଚନ୍ଦନପୁର ଥାନା ଅନ୍ତର୍ଗତ କରଡ଼ି ଗ୍ରାମର ଛୋଟା ଲିଟୁଙ୍କ ପାଇଁ ତାଙ୍କ ବାପା ବାଣ ନ ଆଣିଥିବାରୁ ତାଙ୍କ ମାଆଙ୍କର ଲୁଗା କାମୁଡ଼ି କାମୁଡ଼ି ସେ ଛିଡ଼େଇ ଦେଇଛନ୍ତି। ଆପଣମାନେ ବି ସତର୍କ ହୋଇ ବାଣ ଫୁଟାନ୍ତୁ, ନହେଲେ ଆପଣଙ୍କ ପାଇଁ ଦୀପାବଳି ବି ହେଇପାରେ ଶେଷ ବଳି। ଇଏ ତ ଥିଲା କିଛି ନ୍ୟୁଜ୍ ରିପୋର୍ଟର ମାନଙ୍କ କଥା। ଏଥର ଆମ ଗାଁରେ ଥିବା ବାଳୁଙ୍ଗା ଟୋକାମାନଙ୍କ କଥା ଶୁଣନ୍ତୁ। ଦୀପାବଳି ସରିବାର 2-3 ଦିନ ପରେ ଆମ ଗାଁ ବାଳୁଙ୍ଗା ଟୋକାମାନେ କୋଉଠୁ ବାଣ ଫାଣ ସବୁ ଲୁଚେଇ ରଖିଦେବେ। କୋଉଠି କୁକୁର ଶୋଇଥିବ, କୋଉଠି ଷଣ୍ଢ ଶୋଇଥିବ, ତାରି ଗାଣ୍ଡି ପଟେ ଯାଇକି ଲଗେଇ ଦେଇକି ବସିଥିବେ ବାଣଟାକୁ ଆଉ। ଏମିତି ଥରେ କ'ଣ ହେଇଛି, ମୋର ଜଣେ ସାଙ୍ଗ ଗ୍ରୁପରେ ମେସେଜ କରୁଛି, "ହୋଲି ହୋଲି 5 ଦିନ ଆଗରୁ ତମେ ହାପି ହୋଲି ମେସେଜ କରୁଛ, ନୂଆ ବର୍ଷ 5 ଦିନ ଆଗରୁ ତମେ ହାପି ନ୍ୟୁ ଇୟର ମେସେଜ କରୁଛ, କିନ୍ତୁ ଦୀପାବଳି ତ ଆଉ 2 ଦିନ ରହିଲା, ତମେ ହାପି ଦିୱାଲି କ'ଣ ପାଇଁ ମେସେଜ କରୁନ?" ତାପରେ ମୁଁ ଭାବିଲି, କିରେ, ଏ ଟୋକାଟା କାଇଁ ଏତେ କଣ କଣ ହେଉଛି ଦୀପାବଳି ପାଇଁ? ତାପରେ ପଛରେ ବୁଝାବୁଝି କରିକି ଜଣା ପଡ଼ିଲା ଯେ ୟାର ନିଜର ଗୋଟେ ବାଣ ଦୋକାନ ଅଛି। ସେଥିପାଇଁ ନିଜରି ଦୋକାନକୁ ହିଁ ନିଜେ ସ୍ପନ୍ସରସିପ୍ କରିଦେଉଛି। ମୁଁ ଆପଣ ବି ତା ଦୋକାନକୁ ବାଣ କିଣିବାକୁ ଯିବେ? ଇଏ ତ ରହିଲା ମସ୍ତି ମଜାର କଥା। ଆପଣମାନେ ଦୀପାବଳିରେ ବାଣ ଫୁଟାନ୍ତୁନି, କିନ୍ତୁ ଦୀପ ଟିକେ ଜାଳନ୍ତୁ। ଏମିତିରେ କାଉଁରିଆ ଜାଳି ଆମ ପୂର୍ବପୁରୁଷମାନଙ୍କୁ ମନେ ପକାନ୍ତୁ। ଏଠି ଯଦି ଆମ ଭିଡ଼ିଓଟାକୁ ଲାଇକ୍, ସେୟାର, ଲାଇକ୍ ସବସ୍କ୍ରାଇବ୍ କରନ୍ତୁନି, କିନ୍ତୁ ସେୟାର ଟିକେ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ସେୟାର ଲୋକର ଖୁସି ହେଇପାରେ। ଏତିକି ହିଁ ଆମେ ଚାହୁଁ। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ କରିବେ, କିନ୍ତୁ ଗୋଟେ ଛୋଟିଆ କମେଣ୍ଟଟେ କରିଦେବେ। ଆଉ ଜୟ ଜଗନ୍ନାଥ, ହାପି ଦିୱାଲି ଆପଣମାନଙ୍କ ସମସ୍ତଙ୍କୁ।